କିଛି ଦିନ ଆଗରୁ ସମ୍ବଲପୁରରେ ତାପମାତ୍ରା 46.1 ଡିଗ୍ରୀ ସଙ୍ଗେ 24 ବର୍ଷର ରେକର୍ଡ ଭାଙ୍ଗିଥିବାର ଚର୍ଚ୍ଚା ହେଉଥିଲା। ସେନ ଗଲା ହପ୍ତେକ ଭିତରେ ଫି ଦିନ 43 ଡିଗ୍ରୀ ଉପରେ ରହୁଛେ ସମ୍ବଲପୁରର ତାପମାତ୍ରା। ଫି ଦିନ ତାପମାତ୍ରା ବଢ଼ୁଥିବାର ସଭି ଜାଣିଛନ୍। ତାର ପରେ ବି ପ୍ରଶାସନ ଆଡ଼ୁ କିଛି ବ୍ୟବସ୍ଥା କରାନେଇଯିବା। ଦେଖୁନି ରିପୋର୍ଟ। ସମ୍ବଲପୁରରେ ରେକର୍ଡ ଭାଙ୍ଗୁଛେ ଖରା, ପ୍ରଶାସନ ଆଡ଼ୁ ନାଇଁନ କେନ୍ସି ସୁବିଧା। ଖରା ପଡ଼ବାର ଦେଖିକିନା ବି ପାଇଁ ଛତର ନାଇଁ ଖୁଲ୍ଲା ଏସ୍ଏମ୍ସି। ଖରା ମୂଲନୁ 43 ଡିଗ୍ରୀ ଉପରେ ସମ୍ବଲପୁରର ତାପମାତ୍ରା। ଏସି ଭିତରେ ବଇଥିବାର ଆର୍ ଥଣ୍ଡା ପାଇଁ ପିଉଥିବାର ଅଧିକାରୀ ବାହାରେ କେନ୍ତା ଖରା ହେଉଛେ, ଲୁକ୍ମାନେ କେତେ ଗୁଲଗୁଲା ହେଉଛନ୍, ସେ ବାବଦ ନେ କେନ୍ତା ଜାନ୍ବେ। ଇ କଥା ଆମେ ଇଥିଲାଗି କହୁଛୁଁ କାରଣ ସମ୍ବଲପୁରରେ ଫି ଦିନ 43 ଡିଗ୍ରୀ ଉପରେ ତାପମାତ୍ରା ରହୁଛେ। ତାର୍ ପରେ ବି ପ୍ରଶାସନ ଆଡ଼ୁ କିଛି ବ୍ୟବସ୍ଥା କରାନେଇଥିବା। ସହରେ ପିଇବାର ପାଣିର ବ୍ୟବସ୍ଥା ନାଇଥିବାର ବେଲ୍କେ ଗାଁ ଭାଁ ଗୋଟେ ଦୁଇଟା ଜାଗାନେ ଜଳଛତ୍ର କରିଥିଲେ ବିଲ୍ ସେଟା ବି ଭାଙ୍ଗିଗଲାନ। ଖରା ମାସ ନାଇଯିବା କିନ୍ତୁ ଜଳଛତ୍ର ହଟେଇ ଦେଇଛେ ମହାନଗର ନିଗମ। ସହରର କଚେରୀ ଛକ, ଲକ୍ଷ୍ମୀ ଟକି ଛକ, ଜେଲ୍ ଛକ ବା ଗୀତ ଭିନ୍ ଭିନ୍ ମୁଖିଆ ଛକେ ଜଳଛତ୍ରର ବ୍ୟବସ୍ଥା ନାଇଁନ। କଚେରୀ ଛକେ ଜଳଛତ୍ର ତ ଅଛେ, ହେଲେ ପାଇନ୍ ନାଇଁନ। ସେନ୍ତା ଜିଲ୍ଲା ସ୍କୁଲ ଛକେ ଜଳଛତ୍ର ଭାଙ୍ଗିଥିବାର ବିଲ୍କେ ସୁଖା ପଡ଼ିଛେ ହାଣ୍ଡି। ପାଣି ଛତର ଦେଖୁନ୍ ଥିଲା ଆଜ୍ଞା, ଲେକିନ୍ ନାଇଁ ଥିଲା ବାଗିଟା, ପାନି ନାଇଁ କିଛି ନାଇଁ। ମ୍ୟୁନିସିପାଲିଟି ପାଣି ଦେବା ବେଲେ କାନ ସେ ମନୁଷ୍ଟା ପିଆବା, ଯାହାକେ ଇନୁ ଡ୍ୟୁଟି ଦେଇଛନ୍ ବୋଲେ ସେ ମନୁ ଯାଇକିରି ବୁହି ବୁହି ଆନୁଛି, ଇଆଡ଼ୁ ସିଆଡ଼ୁ ବୁହିକିରି ଆଣିକିରି ପିଆଇ ପାର୍ବା ଗାଁ ଲୋକ। ମ୍ୟୁନିସିପାଲିଟି ଆସିକି ଗାଡ଼ି ଦେବା ବେଲେ ଯାଇ ସେ ପିଆବା, ପୁରା ଆଉଥିଲା ଡେଲି ବୁହି ବୁହି ଚାର ପାଞ୍ଚ କରି ଆନେ, ଅଧା ଘଣ୍ଟା ଘଣ୍ଟେରେ ସରିଯାଏ ବୋଲେ ଯାଏ ସେ ଖାପିକିରି। ଏଇଟା ଥିଲା 3 ମାସ ହେଇଗଲା, ନଥିଲା 2 ମାସ 3 ମାସ ହେଲା ନଥିଲା, ଏଇଟା 2 ଦିନ ହେଲାନ, ଆଉ ତ ନାଇଁ ନଇନୁ। ହଁ ଉଠେଇ ଦେଲେନ, ଆଉ ମ୍ୟୁନିସିପାଲିଟି ବାଲା ପାଣି ବି ନାଇଁ ଦେଉଥାଏ ଇନୁ, ଯିଏ ବୁଢ଼ା ଯିଏ ରହିଥିଲା ସେ ନିଜେ ବୋହିକିନା ଆନେ, ଆଉ ଇନୁ ପାଣି ଭରୁଥିଲା। କିଛି ଦିନ ଆଗରୁ ସମ୍ବଲପୁରରେ ତାପମାତ୍ରା 46.1 ଡିଗ୍ରୀ ସଙ୍ଗେ 24 ବର୍ଷର ରେକର୍ଡ ଭାଙ୍ଗିଥିବାର ଚର୍ଚ୍ଚା ହେଉଥିଲା। ସେନ୍ତା ଗଲା ହପ୍ତେକ ଭିତରେ ଫି ଦିନ 43 ଡିଗ୍ରୀ ଉପରେ ରହୁଛେ ସମ୍ବଲପୁରର ତାପମାତ୍ରା। ସକାଳ 8 ବଜେନୁ ଘରୁ ବାହାରିବା ମୁସ୍କିଲ ହେଇ ପଡ଼ୁଛେ ଲୋକମାନଙ୍କ ଲାଗି। ସବୁ ଯୋଉ ଲେବର କାଷ୍ଟର ଲୋକ ବି 10ଟା ପରେ ଯୋଉ ଯାଉଛନ୍ତି ପାଣି ଟିକେ ପାଉନାହାନ୍ତି, ପାଣି ଟିକେ ବି ନଳରେ ଆସୁନି, ଆଉ ଖରା ଏପରି ଭାବରେ ହେଉଛି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ। କିନ୍ତୁ ସମ୍ବଲପୁର ବାସୀଙ୍କର ଲାଗି ସୁବିଧା କେନ୍ସି ପ୍ରକାରେ ମ୍ୟୁନିସିପାଲିଟି ଅଥରିଟି ବା ମହାନଗର ନିଗମ କେନ୍ସି ପ୍ରକାର ସୁବିଧା ନାଇଁ କରି, କେନ୍ସି ଜାଗାରେ ଜଳଛତ୍ର ନାହିଁ ବା କେନ୍ ଜାଗାରେ ଜଳଛତ୍ର କରାହେଇଛେ ସେଥିରେ ପାଣିର ବ୍ୟବସ୍ଥା ନାହିଁ, ଯଦି ବି ମାଠିଆ ଧୁଆ ହେଇଛେ ପାଣି ନାଇଁ ନ। ଫି ଦିନ ତାପମାତ୍ରା ବଢ଼ୁଥିବାର ସବେ ଜାଣିଛନ୍। ତାର ପରେ ବି କାଇଁ ଯେ ପ୍ରଶାସନ ଆଡୁ ଏତେ କାମ ଖିଆଲି, ଛାଉ ମାରିକି କାର ଜୀବନ ଯିବାଟାକେ ଅଟକିଛେ କେ ପ୍ରଶାସନ। ସମ୍ବଲପୁରନୁ କ୍ୟାମେରା ପର୍ସନ ଅଜିତ ବଂଶରକର ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।